ସାଇରାମ। ଆମେ ସମସ୍ତେ ଜାଣିଛୁ, ଡିସେମ୍ବର 25 ହେଉଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ତେବେ ବାଇବେଲରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ କି ଡିସେମ୍ବର 25 ହେଉଛି ଯୀଶୁଙ୍କ ଜନ୍ମଦିନ ବୋଲି। ଆଜି ବିଶ୍ୱରେ, ଏମିତିକି ଆମ ହିନ୍ଦୁ ରାଷ୍ଟ୍ରରେ ମଧ୍ୟ ଏହି ଦିନକୁ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ଆମ୍ଭେ ପାଳନ କରି ଆସୁଛୁ। ଖ୍ରୀଷ୍ଟ ଧର୍ମରେ କୁହାଯାଏ ଯେ ଏ ଜଗତର ପରିତ୍ରାଣ ପାଇଁ ତାଙ୍କ ପିତା ତାଙ୍କୁ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ଏ ସଂସାରକୁ ପ୍ରେରଣ କରିଥିଲେ। ଯେଉଁ ସମୟରେ ଜିହୁଦାର ସମ୍ରାଟ ମହାମାନ୍ୟ ଜେହୁଦା ରାଜା ଥିଲେ, ସେତେବେଳେ ଈଶ୍ୱର ଜଣେ ପ୍ରିୟ ଦୂତଙ୍କୁ ନାହାରିକା ସହରରେ ଥିବା ଜଣେ କୁମାରୀଙ୍କୁ ସାକ୍ଷାତ କରିବାକୁ ପ୍ରେରଣ କରିଥିଲେ। ସେ କୁମାରୀ ଜଣଙ୍କ ଥିଲେ ମେରିୟମ। ସେ କୁମାରୀ ଥିଲେ ମଧ୍ୟ ଈଶ୍ୱର ତାଙ୍କ କୂଳରେ ଜନ୍ମ ହେବେ ବୋଲି ସେ କହିଥିଲେ। ସେଇ ଆଲୋକ ପିଣ୍ଡଠୁ ସବୁ କଥା ଶୁଣି ମେରିୟମ ଜିହୁଦାରେ ଥିବା ତାଙ୍କ ସମ୍ପର୍କୀୟ ଭଉଣୀଙ୍କ ପାଖକୁ ଧାଇଁ ଯାଇଥିଲେ। କିନ୍ତୁ ସେତେବେଳେ ସେଠାରେ ଜନଗଣନା ପାଇଁ ସେଠାକାର ସମ୍ରାଟ ଆଦେଶ ଦେଇଥିବାରୁ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଘର ମିଳିନଥିଲା। କାହିଁକି ନା ସେଠାରେ ପୈତୃକ ସମ୍ପତ୍ତି ନଥିଲେ ସମ୍ରାଟ ଆଦେଶ ଦେଇଥିଲେ, ଯାହାର ପୈତୃକ ସମ୍ପତ୍ତି ନାହିଁ ତାକୁ ଏଠାରେ ଘର ମିଳିବ ନାହିଁ। ତେଣୁ ସେ ଯାଇ ଏକ ନିଛାଟିଆ ନିକାଞ୍ଚନ ଜାଗାରେ ଏକ ଗୁହାଳ ଘରେ ଆଶ୍ରୟ ନେଇଥିଲେ ଏବଂ ସେହିଠାରେ ଯୀଶୁଙ୍କୁ ଜନ୍ମଗ୍ରହଣ ଦେଇଥିଲେ। ସେତେବେଳର ରୋମର ସମ୍ରାଟ କନଷ୍ଟାଣ୍ଟାଇନଙ୍କ ସମୟରେ ଏହି ତିଥିକୁ, ଏହି ଦିନକୁ ମାନ୍ୟତା ମିଳିଥିଲା। ତେଣୁ ସେହି ଦିନଠାରୁ ଆମେ ସମସ୍ତେ ଡିସେମ୍ବର 25କୁ ଯୀଶୁଙ୍କ ଜନ୍ମଦିନ ବୋଲି ଆଜି ଯାଏଁ ପାଳନ କରି ଆସୁଛୁ।